ଆପଣ ଚାହିଁଲେ ମୋର ବି ବାହାବ ମାଉସୀ, ଆପଣ ଚାହିଁଲେ ମୋ ଭଉଣୀ ଜୀବନ ବଞ୍ଚିଯିବ। ମୁଁ ଚାହିଁବି? ମୁଁ କ'ଣ ଚାହିଁବି ପୁଅ? କ'ଣ ତୁମେ ମୋତେ କରିବାକୁ କହୁଛ? ମାଉସୀ, ମୋ ଭଉଣୀର ଭବିଷ୍ୟତ ଜୀବନ ପାଇଁ ମୁଁ ଆପଣଙ୍କ ସୁରେଶକୁ ମାଗୁଛି। କ'ଣ କହିଲ ପୁଅ? ତମ ଭଉଣୀକୁ ମୋ ସୁର? ମନା କରନ୍ତୁନି ମାଉସୀ, ମୋ ଭଉଣୀ ଜୀବନ ବଞ୍ଚାଇ ଦିଅନ୍ତୁ। ଭଉଣୀର କିଛି ହେଇଗଲେ ମୁଁ ବଞ୍ଚି ପାରିବିନି ମାଉସୀ, ସତ କହୁଛି ମୁଁ କି ବଞ୍ଚାଇ ପାରିବିନି। ମୁଁ ଆପଣ ଯାଉଛି ମାଉସୀ, ମୋ ଭଉଣୀ ଜୀବନ ବଞ୍ଚାଇ ଦିଅନ୍ତୁ, ବଞ୍ଚାଇ ଦିଅନ୍ତୁ ମୋ ଭଉଣୀ ଜୀବନ। ହେଲେ ପୁଅ, ଘରେ ମୋର ବଢ଼ିଲା ଝିଅ, 5 ବର୍ଷ ହେଲା ତା ବାହାଘର ଖୋଜି ଖୋଜି ମୁଁ ଥକି ପଡ଼ିଲିଣି। ତାର ବାହାଘର ଚିନ୍ତାର ଆଖିକୁ ମୋର ନିଦ ନାହିଁ। ଏ ଅବସ୍ଥାରେ ମୁଁ କ'ଣ କରିବି? କା ବାହାଘର ଆଗ କରିବି, ସୁରର ନା ରୂପାର? ଆପଣ ଝିଅ ବାହାଘର ପାଇଁ ଆଦୌ ଚିନ୍ତା କରନ୍ତୁନି। ଆପଣ ଝିଅ ବାହାଘର ସମସ୍ତ ଦାୟିତ୍ୱ ମୁଁ ନେବି। ଆପଣ ଝିଅ ପାଇଁ ଯେମିତି ବର ଚାହିଁବେ, IAS OAS ଆଲର୍ଟ ଯେମିତି ବର ଚାହିଁବେ ସେମିତି ବର ମ୍ୟାରେଜ୍ କରିଦେବି। ତା ବାହାଘର ଯେତେ ଟଙ୍କା ଖର୍ଚ୍ଚ ହେବ ମୁଁ ସବୁ ଖର୍ଚ୍ଚ କରିବି। ହେଲେ ସାଇ ପଡ଼ିଶା କ'ଣ କହିବେ? ମାଉସୀ, ଏ ଦୁନିଆ କ'ଣ କହିବ? ବନ୍ଧୁଠାରୁ ଟଙ୍କା ଆଣି ଝିଅ ବାହାଘର କରିଛି, ମୋ ଝିଅ ତା ଶାଶୁ ଘରେ ଖୁଣ୍ଟା ଶୁଣିବନି? ସମୟ ପଡ଼ିଲେ ତ ମୋ ଭଉଣୀ ବି ତାକୁ ଏକଥା କହିବନି? ତୁ ବିନୟକୁ ଏମିତି କ'ଣ କହିଯାଉଛୁ? ଅସହାୟ ଅବସ୍ଥାରେ ପଡ଼ି ସେ ତୋ ପାଖକୁ ଦୌଡ଼ି ଆସିଛି, ଅଥଚ ଏ ସମୟରେ ତୁ ତାକୁ ଏମିତି କହିବାଟା ନାଇଁ ବୋଉ। ଠିକ୍ ଅଛି, ତୁ ଯଦି ତୋ ଭଉଣୀକି ଘରେ ରଖି ଆଗ ବାହା ସଂସାର କରିବାକୁ ଇଚ୍ଛା କରୁଛୁ, ତାହେଲେ ମୁଁ ମନା କରିବି କାହିଁକି? ନାଇଁ ବୋଉ, ମୋ କଥାର ଅର୍ଥ ସେଇଆ ନୁହଁ, ମୋ କହିବା କଥା ହେଉଛି। କ'ଣ ତୁ ମୋତେ ଅଧିକା କହିବୁ ଶୁଣେ? କିରେ, ତୁ ପୁରା ନିଜେ କହୁଥିଲୁ ରୂପାର ବାହାଘର ନହେଲା ପର୍ଯ୍ୟନ୍ତ ତୁ ବାହା ହବୁନି ବୋଲି। ଆଉ ନରି ପୁରା କହୁଥିଲା ତମ ଦୁଇ ଜଣଙ୍କ ବାହାଘର ଗୋଟାଏ ଲଗ୍ନରେ କଲେ ଆମକୁ କମ୍ ଖର୍ଚ୍ଚ ପଡ଼ିବ ବୋଲି। ଆଜି ବଡ଼ ଘରେ ବାହା ହବୁ ବୋଲି ସବୁ କଥା ଭୁଲିଗଲୁ? ନାଇଁ ମାଉସୀ, ପ୍ଲିଜ୍ ପ୍ଲିଜ୍ ମାଉସୀ ପ୍ଲିଜ୍, ଆପଣ ସୁରେଶକୁ ସେମିତି କିଛି କୁହନ୍ତୁ। ଆକ୍ଚୁଆଲି ଏ ବାହାଘର ତାର ଇଣ୍ଟରେଷ୍ଟ ନାହିଁ, ମୁଁ ତାକୁ ବାଧ୍ୟ କରିଛି, ସେ କେବଳ ଆପଣଙ୍କ ନିଷ୍ପତ୍ତିକୁ ଅପେକ୍ଷା କରିଛି। ଆପଣ ଯାହା ନିଷ୍ପତ୍ତି ଦେବେ। କି ନିଷ୍ପତ୍ତି ମୁଁ ନେବି? ପୁଅ ବାହାଘର କରି ଘରକୁ ବୋହୂ ଆଣିବାକୁ କେଉଁ ମାଆର ଇଚ୍ଛା ନାହିଁ, ହେଲେ ମୋ ଝିଅର ବାହାଘର ନ କରି? ମାଉସୀ, ଆପଣ ନିଶ୍ଚିତ ରୁହନ୍ତୁ, ମୁଁ ଆପଣଙ୍କୁ କଥା ଦେଉଛି, ଆପଣଙ୍କ ଝିଅ ବାହାଘର ନ ସରିବା ପର୍ଯ୍ୟନ୍ତ ମୋ ବାହା ହେବିନି ମାଉସୀ, ମୋ ବାହା ହେବିନି। ହଁ, ପରିସ୍ଥିତିରେ ପଡ଼ିଲେ ସମସ୍ତେ ଏମିତି କଥା ଦିଅନ୍ତି, ହେଲେ ତମେ ପୁରା କୁଆଡ଼େ ମୋ ସୁରର ଏତେ ଦିନର ସାଙ୍ଗ? କାଇଁ ଦିନେ ହେଲେ ତ ତମ ପାଦ ଏ ଘରେ ପଡ଼ିନଥିଲା, ଦିନେ ହେଲେ ତ ତମେ ତା ଭଉଣୀ ବାହାଘର ବିଷୟରେ କହିନଥିଲ। ଆଜି ଯଦି ମୋ ସୁର ଠିକ୍ ଏମିତି ପରିସ୍ଥିତିରେ ପଡ଼ି ତା ଭଉଣୀ ବାହାଘର କଥା ତମକୁ କହିଥାନ୍ତା, ରାଜି ହେଇଥାନ୍ତ ତମେ? ମୋ ଝିଅ ଆଏ ପାସ୍ କରିଛି, ତମେ ବି ତାକୁ ଏଠି ଦେଖିଲ, ବା ହେଇପାରିବ ତାକୁ? ତୁ ବିନୟକୁ ଏମିତି କ'ଣ କହିଯାଉଛୁ? କ'ଣ ଭୁଲ କହୁଛି? ଗୋଟାଏ ଅସହାୟ ମାଆ ତା ଝିଅର ଭବିଷ୍ୟତ କଥା କହୁଛି, ପଚାର ତୋ ସାଙ୍ଗକୁ, ତାଙ୍କ ଭଉଣୀକି ତୁ ବାହା ବଦଳରେ ତୋ ଭଉଣୀକି ସିଏ ବାହା ହେଇପାରିବେ? ପଚାର ତୋ ସାଙ୍ଗକୁ, ତାଙ୍କ ଭଉଣୀକି ତୁ ବାହାବା ବଦଳରେ ତୋ ଭଉଣୀକି ସିଏ ବାହା ହେଇପାରିବେ? ହଁ ମାଉସୀ, ମୁଁ ଆପଣଙ୍କ ଝିଅକୁ ବାହାହବାକୁ ରାଜି, ରାଜି। ମୋ କ'ଣ କହିଲ, କ'ଣ କହିଲ ପୁଅ? ତା ମାନେ ତମେ ମୋ ରୂପାକୁ, ସତରେ ମୋ ରୂପା ଭାଗ୍ୟରେ ଏତେ ସୁଖ ଅଛି? ମୋ ଭଉଣୀ ଜୀବନ ବୁଝିବା ପାଇଁ ମୁଁ ସବୁକିଛି କରିପାରିବି ମାଉସୀ, ସବୁକିଛି କରିପାରିବି। ମୁଁ ତୁ ଆମକୁ ଭୁଲ ବୁଝିବୁନି ବିନୟ, ତୋର ଏ ଅବସ୍ଥାରେ ବୋଉ ତତେ ଯାହା ସବୁ କହିଗଲା, ହେଲେ ବିଶ୍ୱାସ କର, ରୂପାର ବାହାଘର ପାଇଁ ଆମେ ସେତିକି ବିବ୍ରତ। ସତ କହ ବିନୟ, ତୁ ଏମିତି ଗୋଟେ ବାଧ୍ୟ ବାଧକତାରେ ପଡ଼ି ରୂପାକୁ ବାହାବାକୁ ହଁ କହୁନୁ ତ? ଆରେ ସୁରେଶ, ଏଇ ଏତେ ଦିନର ବନ୍ଧୁତ୍ୱ ଭିତରେ ତୁ ଏ ବିନୟକୁ ଏମିତି ଚିହ୍ନିଛୁ? ଆରେ କେବେ ଦେଖିଛୁ ଏ ବିନୟ ପାଖରେ ହିପୋକ୍ରାସି କିମ୍ବା ବିଶ୍ୱାସଘାତକର କୌଣସି ସତା ତୁ ଅନୁଭବ କରିଛୁ? ବିନୟ, କେବଳ ମାଉସୀ ଚାହିଁଲେ ଏ ବାହାଘର ହବ, ଆଉ ଆଜି ଏ ବାହାଘର ହବ। ହଁ, ମୁଁ ବି ଠିକ୍ ସେଇଆ ଚାହେଁ। ଆଜି ରାତିରେ ଏକା ସାଙ୍ଗରେ ଗୋଟାଏ ବେଦିରେ ତମ ଦୁଇ ଜଣଙ୍କ ବାହାଘର ହବ।